ଯେତେବେଳେ ଆମର ବାହାଘର 10-11 ବର୍ଷ ହୋଇଗଲାଣି, ମୋର ଗୋଟେ 9 ବର୍ଷର ଝିଅ ବି ଅଛି, ସେ ମୋ ସ୍ୱାମୀ ମୋତେ ବାର ବାର ସବୁ ଜାଗାରେ ମୋତେ ଟର୍ଚର କରି ଆସୁଛନ୍ତି। ରାଉରକେଲାରେ ମୁଁ ରହିଥିଲି, ତାପରେ ବେଙ୍ଗଲୋର, ଚେନ୍ନାଇ, ମୋ ଶ୍ୱଶୁର ଘର ଲୋକ ଏମିତି ମୋତେ ମାରିଦେବା ପାଇଁ ଆଟେମ୍ପ୍ଟ କରୁଛନ୍ତି। ମୁଁ ଥରେ 2 ଥର ଏମିତି ସୁଇସାଇଡ଼୍ ଆଟେମ୍ପ୍ଟ ନେଇଛି। ତାପରେ ମାର୍କୁଣା ଥାନାରେ ବି ମୁଁ ଥରେ, ମାର୍କୁଣା ହସ୍ପିଟାଲ ଥରେ ବି ମୁଁ ମେଡ଼ିସିନ୍ ମାନେ ଏମିତି ମରିଆ ପୋଜିସନ୍ରେ ବି ମୁଁ ଥରେ ହେଇଛି। ଆଉ ମୋତେ ଚେନ୍ନାଇରେ ମୋତେ ମାରିଦେବା ପାଇଁ ଧମକ ବି ଦେଇଥିଲେ, ମୋ ଭାଇ ଯାଇ ମୋତେ ଜୀବନ ରାତିରେ ବଞ୍ଚେଇଛି। ସେମିତି ମୋତେ ବାର ବାର ମୋତେ ଟର୍ଚର କରୁଛନ୍ତି, ବାହାର ଜାଗାରେ ମାନେ ଏମିତି ମରିଗଲା ଭଳିଆ ମାରୁଛନ୍ତି। ତା ଭିତରେ ମୋତେ ବି 2ଟା ମାନେ ଡିଜିଜ୍ ବି ବାହାର କରିଦେଇଛନ୍ତି, ଡାଇବେଟିସ୍ ଆଉ ଯେଉଁ ମାନେ ହାଇ ବ୍ଲଡ଼ ପ୍ରେସର ଏମିତି। ତା ଭିତରେ ଏଇଥର ଲାଷ୍ଟ ଟାଇମ୍ ଯେଉଁ କରୋନାରେ ମୋତେ ଏତେ ମୋତେ ମାରିଛନ୍ତି ଯେ ମୁଁ ଆଉ ଉଠି ପାରୁନଥାଏ। ଲାଷ୍ଟ ମୁଁ ବାଧ୍ୟ ହୋଇକି ମୋ ଭାଇକି ମୁଁ ନିଜେ ଫୋନ୍ କରିକି କହିଲି, ମୁଁ କହିଲି ମୁଁ ମରିଛି, ମୋତେ ଆସିକି ତୁ ନେଇଯା, ନହେଲେ ମୋତେ ସେ ମାରିଦେବ ଜୀବନରୁ। ସେ କ'ଣ ପାଇଁ କରନ୍ତି ମୁଁ ଜାଣିନି। ମୋ ପାଖରୁ ମୋତେ ବାହାଘର ବେଳେ ଆମକୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ମୋ ବାପା 4 ଲକ୍ଷ ଟଙ୍କା ଦେବାରୁ ତମ ଶ୍ୱଶୁର ଘର ଲୋକ ମୋତେ 10 ବର୍ଷ ହେଲାଣି ଟର୍ଚର କରି ଆସୁଛନ୍ତି, ଆଉ ଝିଅ ଜନ୍ମ ମୁଁ କରିଛି, ପୁଅ ଜନ୍ମ କରିପାରିନି। ବର୍ତ୍ତମାନ ସେ ବର୍ଷେ ହେଲାଣି ମୁଁ ଆସିକି ଆମ ଘରେ ରହିଛି। ସେ ଥରେ ବି ଆମର କମ୍ପ୍ରମାଇଜ୍ ପାଇଁ ଆସିଥିଲୁ, ସିଏ ମୋ ଭାଇକି ସେଇଠି ମାରିଲେ, ତାଙ୍କ ମାଆ ବି ମୋତେ ମାରିବାକୁ ଗଲେ ମୋ ଭାଇକି, ମୁଁ ତାଙ୍କୁ ଅଟକେଇଛି, କାହିଁକି ମୋ ଭାଇକି ମାରୁଛୁ, ତମେ କମ୍ପ୍ରମାଇଜ୍ କରୁଛ କମ୍ପ୍ରମାଇଜ୍ କର। ସେଟା ନ କରିକି ଆଜି ନୁଚିକି ମୁଁ ମାନେ ଦୂରରୁ ଖବର ପାଇଛି, ମୋ ପାଖରେ ପ୍ରୁଫ୍ ବି ଅଛି। ସେ ଗୋଟେ ଯେଉଁ ସ୍ୱରରେ ଗୋଟେ ମାନେ ମନ୍ଦିରରେ ସେ ନୁଚିକି ବାହା ହେଉଛନ୍ତି ଅଲଗା ଝିଅଙ୍କୁ, ଆଉ ବହୁତ ଥର ଏମିତି ଥ୍ରେଟନିଂ ଦେଇଛନ୍ତି ମୁଁ ଆଉ ଗୋଟେ ବାହା ହେଇକି ରଖିବି, ତୁମର କିଛି କରିବୁ, ଆଉ ବହୁତ ଝିଅ ସାଙ୍ଗରେ ତାଙ୍କର ଆଫେୟାର ଅଛି। ବାହାଘର ପାଖରୁ ସେମାନେ ମୋ ବାପମା ଗାଁରେ ରହୁଥିଲେ କି ମୋତେ ଖାତିରି କରନ୍ତିନି, ଆମ ଗାଁକୁ ସେ କେବେ ଛାଡ଼ନ୍ତିନି, ଆଉ ସିଏ ବି କେବେ ମୋ ଚାକିରି ଜାଗାରେ ତାଙ୍କ ଝିଅରୁ ସେଟା ବି ଚାହାନ୍ତିନି। ସେ ମୋତେ ମୂଳରୁ କହିଛନ୍ତି ତୁମେ ଏଇଠି ଜମିବାଡ଼ି କିଣ, ଆମ ଝିଅ ଏଇ ଭଦ୍ରକରେ ରହିବ। ସ୍ୱାମୀ ସ୍ତ୍ରୀ ହିସାବରେ ମାଡ଼ ଫୌଦାର ଯଦି କିଛି କମ୍ପ୍ଲେନ୍ ଅଛି ଆପଣ ତାଙ୍କୁ ପଚାରନ୍ତୁ, ସେ କୋର୍ଟରେ କି ଟିଭି ମିଡ଼ିଆରେ ଦେଇପାରନ୍ତୁ। କିନ୍ତୁ ମୋତେ 10 ବର୍ଷ ହେଲା ସେମାନେ ଏଇଆ ଜଳଉଛନ୍ତି, ମୋ ଚାକିରି ଜାଗା ମୋ ସ୍ତ୍ରୀକି ପଠାଉନାହାନ୍ତି କି ମୋ ବାପାମାନଙ୍କ ପାଖକୁ ମୋ ଗାଁକୁ ପଠାଉନାହାନ୍ତି। ସେ କହୁଛନ୍ତି 6 ଲକ୍ଷ ଡିମାଣ୍ଡ ହେଇଥିଲା, 4 ଲକ୍ଷ ନେଇଥିଲେ, ଆଉ 2 ଲକ୍ଷ ପାଇଁ ତାଙ୍କୁ ଟଚ୍ ଡିମାଣ୍ଡ। ମୁଁ କିଛି ଟଙ୍କାଟେ ବି ଆଣିନି ଡିମାଣ୍ଡର, କୌଣସି ପ୍ରମାଣ। ଆଜି କେଉଁଠି ଆପଣଙ୍କର ବାହାର ହେଉଥିଲେ? ଆଜି ବାହାଘର ଯେଉଁଟା ସେ କମ୍ପ୍ଲେନ୍ କରୁଛନ୍ତି, ମୁଁ ସୋର ଷ୍ଟେସନର କାମ ସାରିକି ଭୁବନେଶ୍ୱର ଯିବା କଥା, ତା ଭାଇ ଅଲଗ ସଡ଼ନ ଯାଇକି ପହଞ୍ଚିଲା, କିଲା ତୁ ବାହା ହେଇଛୁ। ମୁଁ ତାକୁ ଏଇଆ କହିଲି 10 ବର୍ଷ ଭିତରେ ତୋ ଭଉଣୀକି ତୁ 4ଟା ଜାଗାରୁ ନେଇ ଆସିଲୁଣି, ଏବଂ ରିସେଣ୍ଟଲି ମୋ ବାପାମାନଙ୍କ ସହିତ ମୁଁ ଯାଇଥିଲି ତୋ ଭଉଣୀକି ଆଣିବା ପାଇଁ, ତୋ ବାପା ମା' ଛାଡ଼ିଲେନି, ଏବଂ ମୁଁ କୋର୍ଟରେ କେସ୍ କରୁଛି ତୋ ଭଉଣୀକି ଆଣିବା ପାଇଁ। ମୁଁ ମୋ ସ୍ତ୍ରୀକି ଆଣିବା ପାଇଁ ସେକ୍ସନ୍ ଲାଇନ୍ରେ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ମୋ 3ଟା ଡେଟ୍ ଗଲାଣି, ମୋ ସ୍ତ୍ରୀ ଯାଉନାହିଁ ସେଠିକି ଫେସ୍ କରିବା ପାଇଁ। ସେ ମୋ ପାଖକୁ ଆସିବା ପାଇଁ ଚାହୁଁନି କି ମୋ ସହିତ ଫ୍ୟାମିଲି ଯୋଡ଼ିବା ପାଇଁ ଚାହୁଁନି, ଏପଟେ ମୋ ସହିତ ବାହାର ଜାଗାରେ ମୋତେ କମ୍ପ୍ଲେନ୍ ଦେଉଛି, ମୋତେ ମୋ ଇଜ୍ଜତ ସହିତ ସେମାନେ ଖେଳୁଛନ୍ତି। ଆଜି